বালেশ্বর পৌরপালিকা অন্তর্গত সাত নম্বর ওয়ার্ড বঙ্কাখজুর ছক নিকটে রাজ্য সরকার পরিচালিত ই গভর্ণান্স অনলাইন পোর্টাল সেবা ব্যবস্থা অন্তর্গত মো সেবা কেন্দ্র উদ্ঘাটিত হয়ে যাইছি। সদর বিধায়ক স্বরূপ কুমার দাস মুখ্য অতিথিভাবে যোগদে এই কেন্দ্রকে উদ্ঘাটন করা সহ মো সেবা কেন্দ্রর উপকারিদায়তা সম্পর্ক আলোচনা করে ଜନସାଧାରଣ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟାଳୟକୁ ନ ଯାଇ ମୋ ସେବା କେନ୍ଦ୍ରରୁ ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରୁ ସେବା ପାଇପାରିବେ ବୋଲି ସେ କହିଥିଲେ ବର୍ତ୍ତମାନ ସରକାରଙ୍କର ପାଞ୍ଚଶହ ପ୍ରକାର ସେବା ମଧ୍ୟରୁ ଅନନ୍ୟ ଦୁଇଶହ ପ୍ରକାର ସେବା ମୋ ସେବା କେନ୍ଦ୍ର ମାଧ୍ୟମରେ ଯୋଗାଇ ଦିଆଯାଉଛି ଏହି କେନ୍ଦ୍ର ମାଧ୍ୟମରେ ଲୋକେ ସ୍ୱଳ୍ପ ଖର୍ଚ୍ଚ ବିନିମୟ ତଥା ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ସେବା ପାଇପାରିବେ ବୋଲି ଶ୍ରୀ ଦାସ ଆଶା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋ ସେବା କେନ୍ଦ୍ରର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ ମୋ ସେବା କେନ୍ଦ୍ରରେ ହିତାଧିକାରୀମାନେ ଥରେ ପଞ୍ଜିକୃତ ହୋଇ ସରକାରଙ୍କର ସମସ୍ତ ପ୍ରକାର ସେବା ପାଇବା ସହ ସମସ୍ତ ପ୍ରକାର କର ପ୍ରଦାନ କରିପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ ବାଲେଶ୍ୱର ଜିଲ୍ଲା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଫାଲଗୁନି ଦତ୍ତ ଓ ମୋ ସେବା କେନ୍ଦ୍ରର ମ୍ୟାନେଜର ହିମାଂଶୁ ଶେଖର ବାରିକ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ମୋସେବା କେନ୍ଦ୍ରର ଆଭିମୁଖ୍ୟ ଓ ପରିଚାଳନାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌରପାଳିକାର କାଉନ୍ସିଲର ମୀନା ମହାନ୍ତି ମିତା ପଟ୍ଟନାୟକ ମିରାଜ ବାନ ସବିତାରାଣୀ ଦାସ ଶେଖ୍ ଆୟୁବ କବିତା ମୁର୍ମୁ ଅଙ୍ଗନବାଡ଼ି କର୍ମୀ ଗୌରୀ ଦାସ ପୂର୍ବତନ ପୌର ଉପାଧ୍ୟକ୍ଷା ମନୋଜ ରାଉତ ଯୁବ ସଂଗଠକ ନଳିନୀରଞ୍ଜନ ଦାସ ଶେଖ୍ ଅନ୍ସର ସାକିର ଖାଁ ପ୍ରମୁଖ ଯୋଗ ଦେଇଥିଲେ ମୋ ସେବା କେନ୍ଦ୍ରର ପରିଚାଳକ ଅବଦୁଲ ସବିର ଖାନ୍ଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତୃପ୍ତିମୟୀ ବେହେରା ପୁଷ୍ପାଞ୍ଜଳି ଚାନ୍ଦ ମହମ୍ମଦ ନଜମୁଲ୍ ଅଦା କାଦ୍ରି ପରଭେଜ ଖାନ୍ ମହମ୍ମଦ ରଫିକ୍ ଅବଦୁଲ ସୁବିର ଖାନ୍ ଅବଦୁଲ ତାହିର୍ ଖାନ୍ ମିନାଜ କାଦିର୍ପୁମ୍ଙ୍କ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ